ବିମାନ କାରିଗରୀ ପାଇଁ ପ୍ରସିଦ୍ଧି ପାଇଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗୁଆଗଡ଼ିଆ ପଞ୍ଚାୟତର ଅମୃତମଣି ଗାଁ। ଗାଁର ଅଧିକାଂଶ ପରିବାର ବ୍ରାହ୍ମଣ ଓ ପୂଜାପାଠ ସେମାନଙ୍କ ଜୀବିକା ହୋଇଥିଲେ ହେଁ ତୋଳ ବିମାନ କାରିଗର ଭାବେ ସେମାନଙ୍କ ନିକଟରେ ରହିଛି ଦକ୍ଷତା। ଅନେକ ବର୍ଷ ଧରି ଏହି ଗାଁର କାରିଗରମାନେ ସୋଲରେ ସୁନ୍ଦର କାରୁକାର୍ଯ୍ୟ କରି ପ୍ରଦର୍ଶିତ କରିଛନ୍ତି ନିଜର ପାରଦର୍ଶିତା। ଗାଁରେ ପୂଜିତ ନିଜର ଠାକୁରଙ୍କ ପାଇଁ ବିମାନ କରିବା ସହିତ ଆଖପାଖ ଗାଁର ମେଳଣ ପାଇଁ ସେମାନେ ପାଇଛନ୍ତି ଅର୍ଡର। ଗାଁର ପୁରୁଖା କାରିଗର ଅଜୟ କୁମାର ଦାସ ଓ ରାମଚନ୍ଦ୍ର ଦାସ କୁହନ୍ତି, ଆଗକୁ ଆସୁଛି ଦୋଳ ପୂର୍ଣ୍ଣିମା ଓ ହୋଲି, ଠାକୁରମାନେ ବିମାନ ଚଢ଼ି ମେଳଣକୁ ଆସିବେ। ସମୟ ମୁଣ୍ଡ ଉପରେ ଥିବାରୁ ଦିନ ରାତି ଏକା କରି କାମ କରୁଛୁ। ଚଳିତ ବର୍ଷ 10ଟି ମେଳଣ ପାଇଁ ବିମାନ କାମ ମିଳିଥିବା କହିଛନ୍ତି ସେମାନେ। ମହିଳା କାରିଗର ନିବେଦିତା ଦାସ କୁହନ୍ତି, ଏହି ଗାଁ ହେଉଛି କାରିଗରଙ୍କ ଗାଁ, ପୂଜା ପାଠ ଭଳି ବିମାନ କାରିଗରୀ ଏହି ଗାଁର ଅନନ୍ୟ ପରମ୍ପରା। ବହୁତ ଜୋରଦାର ରାତି ଅନିଦ୍ରା ହୋଇ କାମ ବର୍ତ୍ତମାନ ଚାଲିଛି, ଆଉ କେମିତି ଭାବର ସୁନ୍ଦର ଭାବରେ ଆମେ ତିଆରି କରିପାରିବୁ। ବର୍ତ୍ତମାନ ସମସ୍ତେ ଭକ୍ତମାନେ, ଯେଉଁ ଠାକୁର ବାଡ଼ିଆ, ଯେଉଁ ଠାକୁର କୃଷ୍ଣ ଭକ୍ତମାନେ, ସେମାନେ ବର୍ତ୍ତମାନ ସମସ୍ତେ ପ୍ରିପାରେସନ ପୁରା ଭଲରେ ଅଛନ୍ତି। କାର କେମିତି ହେଉଛି, କିଏ କେମିତି କେତେ ଭଲ କରିପାରିବ, ବର୍ତ୍ତମାନ ସୁଲର ମୂର୍ତ୍ତି ଉପରେ ବି ଚାହିଦା ହେଲାଣି। ସୁଲର ମୂର୍ତ୍ତି ଖୋଳିକି ସେମାନଙ୍କୁ ସଜ୍ଜିତ କରିବା, ମେଳନକୁ ଯିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବିମାନ ସଜ୍ଜାରେ 40-50 ହଜାର ଟଙ୍କା, 40-50 ହଜାର, ସର୍ବନିମ୍ନ 15 ହଜାରରୁ ନିହାତି କରିହେଉଛି, କାରଣ ସବୁ ରେଟ୍ ହେଇଗଲାଣି। ଆମର ପ୍ରସ୍ତୁତି ତ ସରି ଆସିଲାଣି, ଆଉ ଅଳ୍ପ କାମ, 10% କାମ ବାକି ଅଛି। କାମ ଏଥରକ ବହୁତ ଭଲ ଚାଲିଛି। ଉପରେ ଆମର ଭଗବାନଙ୍କର ପୌରାଣିକ ସିଷ୍ଟମ କରାଯାଉଛି, ସବୁ ମୋଟର ସିଷ୍ଟମ। ଗୋଟେ ଗୋଟେ ବିମାନର ଖର୍ଚ୍ଚ 100,000 ଟଙ୍କା, 50,000, ଏଇଭଳି କାମ ସବୁ ଚାଲିଛି। ଆଉ ଆମ କାମ ସହିତ ଲୋକଙ୍କୁ ବି ସଜାସଜି କରୁ, ଆମର ଛୁଆ କତରୁ ବଡ଼ ଲୋକ, ସ୍ତ୍ରୀ ଲୋକ ସମସ୍ତେ ମିଳିମିଶିକି ଆମେ ଗାଁ ଲୋକ ସହିତ ମିଳିମିଶିକି ସବୁ କରୁ। ସ୍ତ୍ରୀ ଲୋକ ବିମାନ ସଜାନ୍ତି, ପୁନ୍ତି ପୁନ୍ତି ଖଞ୍ଜନ୍ତି, ଷ୍ଟୋନ୍ ଖଞ୍ଜନ୍ତି, ଡିଜାଇନ୍ କାମ ସବୁ କରନ୍ତି। ତିଆରି ଚାଲିଛି ଦୋଳ ବିମାନ, ଆବଶ୍ୟକୀୟ ସରଞ୍ଜାମ ଏକାଠି କରି କାମରେ ନିମଗ୍ନ ଶିଳ୍ପୀ। ସୋଲୋ ଓ ସପ କାଠି ଉପରେ ରଙ୍ଗୀନ ଜରି ଲଗାଇ କରାଯାଉଛି ଆକର୍ଷଣୀୟ। ଅଠା ସହିତ ଚୁମୁକି ଓ ଷ୍ଟୋନ୍ ଲଗାଇ ବିମାନର ସାଜସଜା କରାଯାଉଥିବା ବେଳେ ବିମାନରେ ସ୍ଥାନ ପାଇଛନ୍ତି କୃଷ୍ଣ, ସୁଦାମା ଓ ରୁକ୍ମିଣୀଙ୍କ ସମେତ ଅନେକ ପୌରାଣିକ ମୂର୍ତ୍ତି। ମେଳଣରେ ବିମାନ ସାଜସଜାକୁ ନେଇ ପ୍ରତିଯୋଗିତା ଓ ପୁରସ୍କାର ପ୍ରଦାନ ବ୍ୟବସ୍ଥା ଥିବାରୁ ଗୋଟିଏ ଗୋଟିଏ ବିମାନ ପାଇଁ 100,000 ଟଙ୍କା ବ୍ୟୟ ହେଉଥିବା କହିଛନ୍ତି ପୀତାମ୍ବର ମିଶ୍ର ଓ ନାଗାର୍ଜୁନ ମିଶ୍ର। ଏଥର କାଳିଆପଦା ବେଲ ସାଉଁଳିଆ ମେଳଣ 100 ବର୍ଷରେ ପହଞ୍ଚିଥିବାରୁ ଅଧିକ ସରସ ସୁନ୍ଦର ହେବ ବୋଲି କହିଛନ୍ତି ସେମାନେ। ଆମ ଠାକୁର ବାଡ଼ିଆ ଭିତରେ ଆମର ସେଠିକି ମେଳନକୁ ଯାଆନ୍ତି 26 ବିମାନ, ଏଥର ନୂଆ ଗୋଟେ ମଧ୍ୟ ବିମାନ ଆସୁଛନ୍ତି, 26 ବିମାନ। ଆମର ସାଜସଜା ଭଲ ଭାବେ ଚାଲିଛି, ବିମାନ ସଜାସଜା ମଧ୍ୟ ହେଉଛନ୍ତି, ସେଠି ମଧ୍ୟ ପ୍ରତିଯୋଗିତା ମଧ୍ୟ ଏବେ ହେଉଛି, ସେମାନେ ସେଠି ବି ପୁରସ୍କୃତ ଏବେ ଦିଆହେଉଛି। ହୋଲିର ପର୍ବ ଉପଭୋଗ କରିବା ପାଇଁ ଆମେ ଠାକୁରକୁ ସୁସଜ୍ଜିତ କରି ମେଳନ ପଦାକୁ ସାଥିରେ ବସିବା ପାଇଁ ନେଉଛୁ। ଆଉ ଏଠି 24 ଜୀବଙ୍କର ସାଜସଜାର ପ୍ରତିଯୋଗିତା ହୋଇଥାଏ ଏବଂ ଭାଇ ଭାଇ ଭିତରେ ମେଳନ ହୋଇଥାଏ। ଠାକୁରଙ୍କର ଶୋଭାଯାତ୍ରା ବହୁତ ପୁରାତନ କାଳରୁ ହୋଇଆସିଛି, ପ୍ରତ୍ୟେକ ବିମାନ ତ ବହୁତ ସୁନ୍ଦର ସଜସଜା କରି ଆସିଥାନ୍ତି ଏବଂ କିଏ କେଉଁଥିରେ ମେଣ୍ଟେନ୍ସ, ନୂଆ ନୂଆ ମେଣ୍ଟେନ୍ସରେ ଆଣନ୍ତି ଆଉ ଲୋକମାନଙ୍କ ପାଖରେ ପହଞ୍ଚନ୍ତି। ଅମୃତମଣି ଗାଁରେ ଦୋଳ ବିମାନ ତିଆରିର ଏହି ପରମ୍ପରା ବର୍ଷ ବର୍ଷ ଧରି ଲୋକଙ୍କୁ ଆଧ୍ୟାତ୍ମିକ ଭାବନା ସହିତ ଦେଇଛି ଜୀବିକା। ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।